ସଇଲା। କେମିତି ଲାଗିଲା କହିବ? ଭଲ ଲାଗିବ ତ? ଭଲ ଲାଗିଲା। ପୁରା जान रे से बाहर घरे गइलानी ना ना टाका को बंद हां कारो आरे बाबा ससुर दियो लागो लागो ओ चल मां तो देखि जाउछी कैसा लगा? कैसा लगा? अच्छा लगा। वाइट फोल्डर भांगी दे रे भांगी दे अंगूठी चला अनुआ खुलकी जाउची एठा ये कोळे समय हम करे देखी दिया फोटो उठा दिया चलो चलो चप्पल बाहर रहिबो मटेरियल्स के पड़गले हमरा के सिविल कैमरा चला
କାଦୁଅ ହେଇଛି ଠାକୁର ଦେଖିବାକୁ ଯାଅ ଆମେ ଛିଡ଼ା କିଏ ଯାଇପାରିବ ନା ଏଇଠି ଦେଖି ଏଇଠିକି ଯିବା ନା କଣ ଏଇଠିକି ଯିବା
ଭିତରକୁ ଯିବ ନା କ'ଣ? ପୂଜା ମାଙ୍କ ପାଖରେ ଅଳି ନିବେଦନ ଆମେ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଏହା ହିଁ ଆମର କାମନା। ଆମେ ସମସ୍ତେ ଗୋଟିଏ ପରିବାର। ନୟାପଲ୍ଲୀ ଦୁର୍ଗା ପୂଜା ସମସ୍ତଙ୍କ ସାଙ୍ଗରେ ଆପଣମାନେ ଆମ ସାଙ୍ଗରେ ଅଛନ୍ତି। ଦୀର୍ଘ ମାଙ୍କର 16 ପୂଜା ଚାଲିଛି। ଆଜି 16 ପୂଜା ଅନ୍ତ ହୋଇଛି। ନବରାତ୍ରି ଚାଲିଛି। କାଲି ମଧ୍ୟ ନବରାତ୍ରି ଶେଷ ହେବ। କାଲି ମାଙ୍କ ପୀଠରେ ନବରାତ୍ରି ଏବଂ ଏଠି ଆମର ଅଷ୍ଟମୀ ମାଙ୍କର ଅଷ୍ଟମୀ ଭୋଗ ହେବ। ନିବେଦନ ସମସ୍ତ ଆସିବେ ଅଷ୍ଟମୀ ଅଷ୍ଟମୀର ଉପବାସ କରୁଥିବା ମା ଭଉଣୀମାନଙ୍କୁ ମାତାଙ୍କର ଶୁଭେଚ୍ଛା। ଆଜି ଆସିବେ ନିରବରେ ଆମର ଶୃଙ୍ଖଳିତ ଭାବରେ ମାଙ୍କର ଭୋଗ କରିବେ, ଦର୍ଶନ କରିବେ, ଉପବାସ କରିବେ। ମାଙ୍କ କରୁଣାରୁ ସମସ୍ତଙ୍କର ମଙ୍ଗଳ ହେଉ ଏହି ଆମର କାମନା। ଆମେ ନିଶ୍ଚିତ ଭାବରେ ନୟାପଲ୍ଲୀ ଦୁର୍ଗା ପୂଜା ଆପଣଙ୍କ ସାଙ୍ଗରେ ଅଛି। ଆପଣମାନେ ନୟାପଲ୍ଲୀ ଦୁର୍ଗା ପୂଜା ସଫଳରେ ଆପଣଙ୍କ କାମ ଦେଇଛନ୍ତି। ନିହାତି ଆପଣଙ୍କୁ ଅନୁଷ୍ଠାନ ତରଫରୁ ନିବେଦନ ଅନୁରୋଧ ଆପଣମାନେ ଶୃଙ୍ଖଳିତ ଦର୍ଶନ କରି ଅନୁରୋଧ କୌଣସି କାର୍ଯ୍ୟ କରିବା ନାହିଁ। ମା ଭଉଣୀମାନେ ସମସ୍ତଙ୍କର ଆମର ଦାୟିତ୍ୱ ଦର୍ଶନ। ଓଡ଼ିଶାର ପିଲା, ଓଡ଼ିଶାର ଭକ୍ତି ବଡ଼ ଠାକୁର ଜଗନ୍ନାଥଙ୍କର ଆମେ ଦେଶର ପିଲା। ଆମେ ବାହାରୁ ଅତିଥି ଆସିଥିଲେ ଆମେ ତାଙ୍କୁ ସମ୍ମାନ ଜଣାଇବା, ଶୃଙ୍ଖଳିତ ଦର୍ଶନ କରିବା ଏବଂ ମା ଭଉଣୀମାନେ କେମିତି ସୁରକ୍ଷିତ ରହିବେ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ସମସ୍ତଙ୍କୁ ପୁଣି ସଚେତନ କରାଉଛୁ। ଆପଣମାନେ ନିଜର ମନି ପର୍ସ, ହ୍ୟାଣ୍ଡ ବ୍ୟାଗ୍, ମୋବାଇଲ ଫୋନ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ। ଚୋରି ପ୍ରତି ସାବଧାନ ପୋଲିସ ପ୍ରତି ଆମ ସମସ୍ତ ପୋଲିସକୁ ସମ୍ମାନ ଦେବା, ଆଇନକୁ ସମ୍ମାନ ଦେବା। ଏଇଠି ଅତିଥି ବା ଏଇ ପାଖରେ ଅତିଥି भाई मोबाइल गोड़ पड़ते पैसा कुत्ता देखो देख लिए
भाई ये भल कि बुले देता नानी कौन सी जो सुन भाई तौल खाइला खाना बैठ के सिक्के मारी खाना में देखो